ଦେଖନ୍ତୁ, ଆମେ ସବୁବେଳେ ବାକି ରାଜ୍ୟମାନଙ୍କ ସାଥିରେ ତୁଳନା କରିବା ତ ଦେଖିବା ବହୁତ ରାଜ୍ୟରେ ଆମଠୁ ଅଧିକ ସଂଖ୍ୟାରେ ଅପରାଧ ହେଉଛି ମହିଳା ଏବଂ ଶିଶୁମାନଙ୍କ ଉପରେ। ଆମେ କେବେ ବି ଖୁସି ହେବାନି ଯେ ଆମ ରାଜ୍ୟରେ ଅପରାଧଟା ବଢ଼ି ଚାଲିଛି କିମ୍ବା କମ୍ ହେଉଛି। ଯଦି ଗୋଟେ ଝିଅ ଉପରେ ବି ଅପରାଧ ହେଉଛି, ସେଇଟା ବି ଗୋଟେ ନିନ୍ଦନୀୟ ଏବଂ ବହୁତ ହି ମୁଁ କହିବି କଳଙ୍କିତ ପ୍ରକାରର ଘଟଣା। ଆମେ ପ୍ରତିଟି କେସ୍କୁ ସିରିୟସ୍ ହିସାବରେ ନେଇକି ଯିବା। ଆମେ ଯଦି କେବଳ ମାତ୍ର କେତେ ପ୍ରତିଶତ ଆମ ରାଜ୍ୟରେ ହେଲା, କେତେ ବଢ଼ିଲା, ଆର୍ ଭିତରେ ରହିଯିବା, ସେଇଟା ପୁରାପୁରି ଭୁଲ୍ ଆପ୍ରୋଚ୍ ହେବ। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଓଭରଅଲ୍ ମୁଁ ଓଡ଼ିଶା କଥା କହୁନି, ଓଭରଅଲ୍ ଇଣ୍ଡିଆରେ ଯେତେବେଳେ ବି ମହିଳାମାନଙ୍କ ଉପରେ ହୋଇଥିବା ଅପରାଧର କହୁଏ, ଆମେ ସବୁବେଳେ ଯେତେ ସବୁ ବି ଡାଟା ଦେଉଛୁ, ଯେତେବେଳେ ବି ସର୍ଭେରୁ ରିପୋର୍ଟ ଦେଉଛୁ, କେତେ ଝିଅ ଧର୍ଷଣର ଶିକାର ହେଲେ, ବଳାତ୍କାରର ଶିକାର ହେଲେ, ନାରୀ ନିର୍ଯାତନାର ଶିକାର ହେଲେ, କେତେ ଆମେ କେବେ ବି ଦେଉନୁ କେତେ ପୁରୁଷ ଧର୍ଷଣ କରିଲେ ଏଇ ବର୍ଷରେ, କେତେ ପୁରୁଷ ଲୋକ ଏଇଠି ଗୋଟେ ଝିଅର କେସ୍ ଗୋଟେ ଝିଅ, କିନ୍ତୁ 4 ଜଣ ଅପରାଧୀ ଥିଲେ ଯେଉଁଟାକୁ ଗଣଦୁଷ୍କର୍ମର ଚେଷ୍ଟା କରୁଥିଲେ ଏବଂ ଗଣଦୁଷ୍କର୍ମ କରିଛନ୍ତି। ତ ଆମେ ଯେଉଁ ସମୟ ଆମର ଆପ୍ରୋଚ୍ଟା ଚେଞ୍ଜ କରିଦେବା, ମୁଁ ଆଉ ଟେକ୍ନିକାଲିକୁ ଯାଉନି, ଯେହେତୁ ସେଠି ପୁଲିସ ଅଧିକାରୀ ପୂର୍ବତନ ଅଛନ୍ତି, ସେମାନେ କହିବେ ପୁଲିସ କେଉଁଠି କେମିତି ଇନଭେଷ୍ଟିଗେସନ୍ କରୁଛି, କେଉଁଟା ଟିକେ ସିରିୟସ୍ଲି ନେଉନାହାନ୍ତି, କେଉଁଠି ଲିପାପତି କରୁଛନ୍ତି, କେଉଁଠି ଠିକ୍ସେ କରୁନାହାନ୍ତି, ତାପରେ କୋର୍ଟରେ ଯେତେବେଳେ ଯାଉଛି କାହିଁକି କେସ୍ଟା ଚେଞ୍ଜ କରିଦେଲେ ଆପଣଙ୍କୁ ଲାଗୁଛି ଧାରାରେ ପରିବର୍ତ୍ତନ ଆସିବ? ନିଶ୍ଚିତ ଆପ୍ରୋଚ୍ ଚେଞ୍ଜ କରନ୍ତୁ। କେତେ ପୁରୁଷ ସଂଖ୍ୟା ପ୍ରତି ବର୍ଷ ଛୋଟ ପିଲାକୁ ଛୋଟ ପକ୍ସୋ ଆକ୍ଟରେ ଆରେଷ୍ଟ ହେଇଛନ୍ତି, କେତେ ଉଦ୍ୟମ କରିଛନ୍ତି, କେତେ ଲୋକ ଶିଶୁ ନିର୍ଯାତନାରେ ନିର୍ଲିପ୍ତ ଅଛନ୍ତି, ସେଇ ଜିନିଷକୁ ଯେତେବେଳେ ଲୋକଙ୍କୁ ସାମ୍ନାରେ ଆସିବ ତାହେଲେ ଲୋକମାନେ ଜାଣିବେ। ଆମେ ଯେତେବେଳେ ଷ୍ଟେସନରେ ଯାଉଛୁ, କେତେ ଗୁଡ଼ା ଲୋକଙ୍କର ଆମେ ଫଟୋ ଦେଖୁଛୁ, ସେଠି ଲେଖାଥାଏ ଏମାନଙ୍କଠୁ ସାବଧାନ, ମାନେ ଯେଉଁମାନେ ପିକ୍ ପକେଟ୍ ଠକିମି କରନ୍ତି, ଗୋଟେ ନିଶାର ଔଷଧ ଦେଇକି ଲୋକମାନଙ୍କୁ ଜିନିଷ ଠକିଛନ୍ତି, ତାଙ୍କୁ ଫଟୋ ଥାଏ। କାହିଁକି ଆମର ଯେତେ ସବୁ ରାସ୍ତାରେ ପୋଷ୍ଟର ସବୁ ଲଗା ହେଉଛି, ଯେଉଁମାନେ ଅପରାଧୀ ରେପ୍ କେସ୍ରେ ରେପ୍ କରିକି ଝିଅକୁ ମାରିଦେଇଛନ୍ତି, କନଭିକ୍ଟ ହେଇଯାଇଛନ୍ତି, ତାଙ୍କ ଉପରେ ଚାଲିଛି, କାହିଁକି ତାଙ୍କର ଫଟୋ ଲାଗିବନି?